ସକାଳ ସୂରୁଜ ସେଦିନ ଆସିଲା ନୂଆ ଖବରଟେ ନେଇ। ତୋ ବାଟକୁ ସିଏ ଚାହିଁ ଯେ ବସିଛି ଫୁଲର ସେଜ ବିଛେଇ। ଦୂରତା ବି ଏବେ ଅସହ୍ୟ ଲାଗୁଛି ତାଙ୍କ କଥା ଭାବି ଭାବି। କେଜାଣି କେମିତି ଏ ସମୟ କଟିବ ତାଙ୍କ ଝଲକ ଟିକେ ପାଇବି। ନାଲିଆ ରଙ୍ଗର ଶାଢ଼ୀଟିଏ ପିନ୍ଧି ନିଜକୁ ସଜେଇ ଦେଲି। ହାତେ ନୂଆ ଚୁଡ଼ି, ପାଦରେ ଅଳତା, ସିନ୍ଥିରେ ସିନ୍ଦୁର ନାଇଲି। ଲାଜ ମିଶା ହସ, ସେ ମିଠା ଚାହାଣି କେଜାଣି କେବେଠୁ ଦେଖିନି। ସେ ପିଲାଳିଆମି, ଟିକେ ରାଗରୁଷା କେବେଠୁ ତାଙ୍କ ସହ ହେଇନି। ସେ ଦୁଇ ବାହୁରେ ହେବି ମୁଁ ବନ୍ଦିନୀ, ନିଶ୍ୱାସରେ ମିଶିଯିବି। ଲାଜେଇ ଗଲି ମୁଁ ହାଇ ଟିକେ ଟିକେ ଯେବେ ସେ କଥାକୁ ଦେଲି ଭାବି। ଡର ଟିକେ ଥିଲା ମନରେ ମୋର, କେବେ ଯାଇନି ମୁଁ ଏତେ ଦୂର। ଦୁଃଖ ଟିକେ ଥିଲା, ଲୁହ ଟିକେ ଥିଲା, ଛାଡ଼ି ଆସିଲି ମୋ ପରିବାର। ପବନ ଦୋଳିରେ ଝୁଲି ଝୁଲି ଆସି ତାଙ୍କ ହାତେ ଧରା ଦେଲି। ଯେବେ ଦେଖିଦେଲି ତାଙ୍କୁ ମୁଁ ଦୂରରୁ, ଲାଜରେ ଝାଉଁଳି ଗଲି, ହାୟ ଲାଜରେ ଝାଉଁଳି ଗଲି।